ନମସ୍କାର, ଆଜିର ଏହି ଭିଡିଓରେ ଆମେ ଜାଣିବା ଧିଙ୍ଗିରି ଛତୁ ଚାଷର ସହଜ ପ୍ରଣାଳୀ ବିଷୟରେ। ପ୍ରଥମେ ନଡ଼ା ବା କୁଟାକୁ ପ୍ରସ୍ତୁତ କରିବାକୁ ହେବ। ଏଥିପାଇଁ ଶୁଖିଲା ଏବଂ ପରିଷ୍କାର ନଡ଼ାକୁ 1ରୁ 2 ଇଞ୍ଚ ଲମ୍ବାରେ ଛୋଟ ଛୋଟ କରି କାଟି ଦିଅନ୍ତୁ। ଏହାପରେ ନଡ଼ାକୁ ଶୋଧନ କରିବା ଆବଶ୍ୟକ। ଏକ ବଡ଼ ପାତ୍ର ବା ଟାଙ୍କିରେ ପାଣି ନିଅନ୍ତୁ ଏବଂ ସେଥିରେ ଆବଶ୍ୟକୀୟ କେମିକାଲ, ଯେପରିକି ଫର୍ମାଲିନ୍ ଏବଂ ବାଭିଷ୍ଟିନ୍ କିମ୍ବା ଚୁନ ପାଣି ମିଶାନ୍ତୁ। ଏହି ମିଶ୍ରଣରେ କଟା ନଡ଼ାକୁ 12ରୁ 18 ଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଶୋଧନ ହୋଇସାରିବା ପରେ ନଡ଼ାକୁ ପାଣିରୁ ବାହାର କରି ଏକ ସଫା ଜାଲି ବା ଚଟାଣରେ ମେଲାଇ ଦିଅନ୍ତୁ। ନଡ଼ାକୁ ସେତେବେଳ ଯାଏଁ ଶୁଖାନ୍ତୁ, ଯେପର୍ଯ୍ୟନ୍ତ ଏଥିରୁ ଅତ୍ୟଧିକ ପାଣି ନ ଶୁଖିଛି। ଧ୍ୟାନ ରଖିବେ, ନଡ଼ାକୁ ହାତରେ ଚିପିଲେ ଯେପରି ପାଣି ନ ବାହାରେ, କିନ୍ତୁ ଓଦା ଲାଗୁଥିବ। ବର୍ତ୍ତମାନ ଛତୁ ମଞ୍ଜି ବା ସ୍ପନ୍ ପ୍ରସ୍ତୁତ କରିବା। ମଞ୍ଜି ବୋତଲ କିମ୍ବା ପ୍ୟାକେଟରୁ ବାହାର କରି ଏହାକୁ ହାଲୁକା ଭାବରେ ଭାଙ୍ଗି ଦିଅନ୍ତୁ। ଏହି ସମୟରେ ହାତ ଯେପରି ସମ୍ପୂର୍ଣ୍ଣ ସଫା ଥାଏ, ସେଥିପ୍ରତି ଧ୍ୟାନ ଦେବେ। ଏବେ ବ୍ୟାଗ୍ ଭର୍ତ୍ତି କରିବା ପ୍ରକ୍ରିୟା ଆରମ୍ଭ କରିବା। ଏକ ପିପି ପଲିଥିନ୍ ବ୍ୟାଗ୍ ନିଅନ୍ତୁ ଏବଂ ଏହାର ତଳ ଭାଗକୁ ରସିରେ ବାନ୍ଧି ଦିଅନ୍ତୁ। ପ୍ୟାକେଟରେ ପ୍ରଥମେ 2ରୁ 3 ଇଞ୍ଚ ମୋଟାର ନଡ଼ା ଦିଅନ୍ତୁ। ତା ଉପରେ କିଛି ଛତୁ ମଞ୍ଜି ନେଇ ପ୍ୟାକେଟର ଚାରିପାଖ କଡ଼ରେ ବିଛାଇ ଦିଅନ୍ତୁ। ଏହିପରି ଭାବେ ଗୋଟିଏ ସ୍ତର ନଡ଼ା ଏବଂ ତା ଉପରେ ମଞ୍ଜି ଦିଅନ୍ତୁ। ପ୍ରତ୍ୟେକ ସ୍ତର ପରେ ନଡ଼ାକୁ ହାତରେ ଭଲ ଭାବରେ ଚିପି ଦିଅନ୍ତୁ, ଯାହାଦ୍ୱାରା ଭିତରେ ଫାଙ୍କା ରହିବ ନାହିଁ ଏବଂ ମଞ୍ଜିଗୁଡ଼ିକ ନଡ଼ା ସହିତ ଭଲ ଭାବରେ ମିଶିପାରିବ। ପ୍ୟାକେଟ୍ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଗଲା ପରେ ଏହାର ଉପର ଭାଗକୁ କଷିକରି ଏକ ରବର ବ୍ୟାଣ୍ଡ କିମ୍ବା ସୂତା ସାହାଯ୍ୟରେ ବାନ୍ଧି ଦିଅନ୍ତୁ। ଦେଖିବେ, ପ୍ୟାକେଟ୍ ଯେପରି ଟାଇଟ୍ ରହେ। ଏହାପରେ ଏକ ବିଶୋଧିତ ଛୁଞ୍ଚି ବା କଣ୍ଟା ସାହାଯ୍ୟରେ ପ୍ୟାକେଟର ଚାରିପାଖରେ 8ରୁ 10ଟି ଛୋଟ ଛୋଟ କଣା କରନ୍ତୁ। ଏହାଦ୍ୱାରା ବ୍ୟାଗ୍ ଭିତରକୁ ପବନ ଯିବା ଆସିବା କରିପାରିବ। ପ୍ରସ୍ତୁତ ହୋଇଥିବା ବ୍ୟାଗ୍ଗୁଡ଼ିକୁ ଏକ ଅନ୍ଧାରୁଆ ଏବଂ ଥଣ୍ଡା ଘରେ ରଖନ୍ତୁ। ପ୍ରାୟ 15ରୁ 20 ଦିନ ମଧ୍ୟରେ କବକ ଜାଲ କିମ୍ବା ମାଇସେଲିୟମ୍ ଖେଳିଯାଇ ପ୍ୟାକେଟଟି ସମ୍ପୂର୍ଣ୍ଣ ଧଳା ପଡ଼ିଯିବ। ବ୍ୟାଗ୍ ଧଳା ପଡ଼ିଯିବା ପରେ ଏଥିରେ ଆଲୋକ ଏବଂ ପବନ ବାଜିଲେ କିଛି ଦିନ ମଧ୍ୟରେ ସେଥିରୁ ଛୋଟ ଛୋଟ ଛତୁ ବାହାରିବା ଆରମ୍ଭ ହେବ ଏବଂ ଖୁବ୍ କମ୍ ଦିନରେ ଅମଳଯୋଗ୍ୟ ହୋଇଯିବ। କୃଷି ବିଜ୍ଞାନ କେନ୍ଦ୍ର, ନୂଆପଡ଼ା ଚାଷୀ ଭାଇଙ୍କ ଉନ୍ନତି ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଉନ୍ନତ କୃଷି ଓ ବୈଷୟିକ ଜ୍ଞାନକୌଶଳ ପାଇଁ ଆଜି ହିଁ ଆମ ସହ ଯୋଗାଯୋଗ କରନ୍ତୁ। ଅଧିକ ତଥ୍ୟ ପାଇଁ ଆମ ୱେବସାଇଟ୍ www.kvknuapada.org visit କରନ୍ତୁ। ଧନ୍ୟବାଦ।